ମାନେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସମ୍ ହସ୍ପିଟାଲ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିସାରିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଆଉ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହୁଛି, ଆଉ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କ'ଣ କ୍ୱାଲିଫିକେସନ୍ ରହୁଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଏତେ ଯାଏଁ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ମାନେ ଏଠି ଆପଣମାନେ ଦେଖିପାରୁଥିବେ ସମ୍ ହସ୍ପିଟାଲ ତରଫରୁ ଆପଣମାନଙ୍କୁ ଆସିଯାଇଛି ଏ ନୋଟିଫିକେସନ୍ଟି। ତ ଆପଣମାନେ ଫାଷ୍ଟ ପୋଷ୍ଟ ଦେଖିପାରୁଥିବେ ଆପଣଙ୍କର ସିନିୟର ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟରରେ ଆପଣଙ୍କର ଫାଷ୍ଟ ରହୁଛି। ଏଥିରେ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି MHA, MBA, MPH ଫର୍ମ UGC ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ୟୁନିଭର୍ସିଟିରେ ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ ମାଗିଛି 5 ଇୟର୍ରେ। ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଆପଣ এই ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି ଜୁନିୟର ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟରରେ। ଏଠି ଆପଣମାନେ ଦେଖିପାରୁଥିବେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର। MHA, MBA, MPH UGC ରିକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର ରହିଛି। ଏଥିରେ ଫ୍ରେସର ମାନେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗେ ନାହିଁ। ତ ଆପଣମାନେ ନେକ୍ସଟ ଆପଣମାନଙ୍କ ପୋଷ୍ଟ ରହୁଛି ଷ୍ଟାଫ୍ ନର୍ସିଂ, ଯେଉଁଥିରେ ICU, MICU, PICU, NSICU, NICU, SICU, GICU, HICU ଆପଣମାନେ ଏଠି ଦେଖିପାରୁଥିବେ। ଏଇଥିରେ ଆପଣଙ୍କର ଷ୍ଟାଫ୍ ନର୍ସିଂରେ ବାହାରିଛି। ତ ଆପଣମାନେ ଏଥିରେ କ୍ୱାଲିଫିକେସନ୍ ଦେଖିପାରୁଥିବେ BSc ନର୍ସିଂ ଥିବ ବା PBBSc ନର୍ସିଂ ବା GNM ଫର୍ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ଏଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ ମାଗିଛି 2 ରୁ 3 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ୱିଥ୍ ICU ଏକ୍ସପିରିଏନ୍ସ ଏନି ରେପୁଟେଡ୍ ହସ୍ପିଟାଲରେ। ଯଦି ଆପଣମାନଙ୍କର ଏଇ ଏକ୍ସପିରିଏନ୍ସ ଅଛି ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଥିରେ କେମିତି ଆପ୍ଲାଏ କରିବେ, ତ ଆପଣମାନେ ଏଠି ଦେଖିପାରୁଥିବେ ଏଠି ସେମାନେ ଗୋଟେ ଇମେଲ୍ ID ଦେଇଛନ୍ତି hr@soa.ac.in। ଏହି ଇମେଲ୍ ଆଇଡ଼ିରେ ଆପଣମାନଙ୍କର ରିଜ୍ୟୁମ୍ ସେଣ୍ଡ କରିବାର ଅଛି। ତ ଆପଣମାନେ ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ 10 ଡେଜ୍ ଭିତରେ ସେମାନେ ସର୍ଟ ଲିଷ୍ଟ କରିକି ଆପଣମାନଙ୍କୁ ଡକେଇବେ। ତାପରେ ଆପଣମାନେ ଏଠି ଜବ୍ ପାଇପାରିବେ। ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ପାଇବା ପାଇଁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍ ମାନେ।